ପାଣିରେ ପଡ଼ିଲା ଦେଢ଼ କୋଟି। କାମରେ ଆସିଲାନି ଦେଢ଼ କୋଟିର ହାଟ। ମାଟିରେ ମିଶିବାକୁ ବସିଛି ହାଟ। ନୟାଗଡ଼ ଜିଲ୍ଲା ଆଦିବାସୀ ଅଧିଷ୍ଠିତ ନୂଆଗାଁ ଅଞ୍ଚଳରେ ଚାଷୀଙ୍କ ଉତ୍ପାଦିତ ଫସଲର ବିକ୍ରିବଟା ପାଇଁ ପ୍ରାୟ ଦେଢ଼ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ହାଟ ଏବେ ମାଟିରେ ମିଶିବାକୁ ବସିଛି। ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ଏହି ହାଟର ନିର୍ମାଣ ଷୋହଳ ବର୍ଷ ତଳେ ଆରମ୍ଭ କରାଯାଇଥିଲା। ଆଠ ବର୍ଷ ହେଲା ସମ୍ପୂର୍ଣ୍ଣ ନିର୍ମାଣ ହୋଇସାରିଥିବା ଏହି ହାଟ ଆଜି ପର୍ଯ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏ ଦିଗରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅଣଦେଖା କରିଥିବା କାରଣରୁ ଏହା କାର୍ଯ୍ୟକ୍ଷମ ହେବାରେ ଅହେତୁକ ବିଳମ୍ବ ଘଟୁଛି, ଯାହାକି ସ୍ଥାନୀୟ ବ୍ୟବସାୟୀ ଏବଂ ଚାଷୀମାନଙ୍କୁ ନିରାଶ କରୁଛି। ଆମର ତ ସୂଚନା ଫଳକ ନାହିଁ, ଅଟକଳ ଆମେ ଜାଣିନୁ କିଛି, ଏବଂ ଏଠି କେତେ ପଇସା ଖର୍ଚ୍ଚ ହୋଇଛି ଜାଣିନୁ କି ଏଇଟା କ'ଣ ହୋଇଛି ମଧ୍ୟ ଜାଣିନୁ। ସରକାରଙ୍କର ପଇସା ଖର୍ଚ୍ଚ ହୋଇଛି ଏବଂ କିଛି ଅସାଧୁ ବ୍ୟକ୍ତି ଏଇ ପଇସା ପାଇବା ପାଇଁ କି ସରକାର କିଛି ସରକାର କର୍ମଚାରୀମାନେ କିଛି ପଇସା ପାଇବା ପାଇଁ ଘରଟି କରିଥିଲେ ବୋଧେ ମାଓବାଦୀମାନଙ୍କର ଆଡ଼ସ୍ଥଳୀ ଭଳିଆ ଆମକୁ ଲାଗୁଛି। ଏଇଟା ହୁଏତ କୋଟିଏ ପରେ ଖର୍ଚ୍ଚ ହୋଇକି ବର୍ତ୍ତମାନ ପାଖାପାଖି 10 ବର୍ଷ ହେଲାଣି ଏମିତି ପଡ଼ିକି ଅଛି। କାହିଁ ସରକାର କୌଣସି ପ୍ରୋତ୍ସାହନ ନାହିଁ ସେ ହାଟ ଚାଲିବା ପାଇଁ, କି କୌଣସି ପ୍ରକାର ଯୋଗାଯୋଗ ସହଯୋଗ ନାହିଁ, କି ଏଇ ସଂସ୍ଥାଟାକୁ କାହାକୁ ତା ଦାୟିତ୍ୱରେ ବି କେହି ନାହାନ୍ତି। ଏ ତ ଦେଖୁଛନ୍ତି ମେଲା ପଡ଼ିକି ସେସବୁ ପଡ଼ିଛି, ଭିତରେ ସବୁ ଘାସ ଭାସ ହୋଇକି ତା'ର କିଛି ନାହିଁ, କୌଣସି ଲୋକ ବି ଦାୟିତ୍ୱରେ ବି ନାହାନ୍ତି। ନୂଆଗାଁ ବ୍ଲକ ସଦର ମହକୁମାରେ ଆଦିବାସୀ ଲୋକଙ୍କ କିଣାବିକା ସୁବିଧାକୁ ଆଖି ଆଗରେ ରଖି 2013 ମସିହାରେ ଏହି ହାଟ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ଏହା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 1,03,89,949 ଖର୍ଚ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ଭାବେ 2,00,00,000 ଖର୍ଚ୍ଚ ହୋଇଥିଲା। ହେଲେ 8 ବର୍ଷ ହେଲା ନିର୍ମାଣାଧୀନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ହାଟ ପ୍ରତି ନା ପ୍ରଶାସନ ଦୃଷ୍ଟି ଦେଉଛି ନା ଜନପ୍ରତିନିଧିମାନେ, ଫଳରେ ନିର୍ମାଣାଧୀନଠୁ ଦିନଟିଏ ବି କାର୍ଯ୍ୟକ୍ଷମ ନ ହୋଇ ଭୂତକୋଠି ପାଲଟିଛି ଏହି ହାଟ ଏବଂ ଗୋଦାମ ଘର। ଏଠାରେ ନିର୍ମାଣ ହୋଇଥିବା ଗୋଦାମ ଗୃହରେ କୌଣସି ସୂଚନା ଫଳକ ନଥିବା ବେଳେ ଏହା କେଉଁଥିପାଇଁ ଏବଂ କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏହି ହାଟ ବାବଦରେ କୌଣସି ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଚାଷୀଙ୍କ ପାଇଁ କିଛି ଆସିନି, ବୁଝିଲ କି? ମୁଁ ସାଧା ସାଧା କହିଦେଉଛି, ଚାଷୀ ପାଇଁ କିଛି ଆସୁନି। ତେଣୁକରି ଆମେ କେଉଁ ଚାଷୀରେ ଆମେ ଲେଖାଯାଇଥିଲୁ, ଆମକୁ ତ ସେ ତୁଳନା କରୁନାହାନ୍ତି। ଏଇ ଜାଗାଟା ଯେଉଁ ହେଇଛି ଆର ପଇସା ପତ୍ର ଭଲ ମନ୍ଦ ଯେ ଯେମିତି ଖାଇଯିବା କଥା ଖାଇଗଲେ, ବର୍ଷର ଆଉ ଯେଉଁ ବଡ଼ ଲୋକମାନେ ଅଛନ୍ତି ସେମାନେ ଖାଇଯାଇଛନ୍ତି, ଆଉ କ'ଣ ଆଉ କାହାକୁ ଆପତ୍ତି କରିବୁ? ଆମ ଅଭିଯୋଗ କେହି ଶୁଣୁନାହାନ୍ତି, ତେଣୁକରି ଆମେ ନିରବ ହୋଇକି ବସିଛୁ। କେତେ ଦିନ ଦେଖିବା, ଚାଷୀମାନଙ୍କର ହାଟ ତିଆରି ହେଲା ଆଉ କିଛି କାର୍ଯ୍ୟକାରୀ ହେଉନି, ସରକାରଙ୍କୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି, ତେଣୁକରି ଏହା କେମିତି କାର୍ଯ୍ୟକାରୀ ହେବ ତା ବ୍ୟବସ୍ଥା ହେବ। 16 ବର୍ଷ ଧରି କାହିଁକି ଏବଂ କାହା ସ୍ୱାର୍ଥରେ ସେହି କୋଠା ନିର୍ମାଣ କରାଯାଇଥିଲା ଏ ନେଇ ଜିଲ୍ଲା ପ୍ରଶାସନ ପାଖରେ ଉତ୍ତର ନାହିଁ। ତେବେ ଏ ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବି ଅଧିକାରୀ ଏ ନେଇ ପ୍ରତିକ୍ରିୟା ରଖିନାହାନ୍ତି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।